ଆକାଶରେ ଫରଫର ହୋଇ ଉଡୁଛି ଜାତୀୟ ପତାକା, ତଳେ ଚାଲିଛି ଜାତୀୟ ପତାକାକୁ ସମ୍ମାନ ଦେଉଥିବାର ଅନେକ କିଛି ଗାଥା। ତାରି ଭିତରେ ଆମେ କଣାସ ବ୍ଲକରେ ରହିଛୁ। କଣାସ ବ୍ଲକର କଣାସ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଭିନ୍ନ ଏକ ଢଙ୍ଗରେ ମଧ୍ୟ ଏହି ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି। ଆମ ସହିତ କଣାସ ବ୍ଲକରେ ବିଡ଼ିଓ ରହିଛନ୍ତି, ଯିଏକି ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ସାର୍, ଜାଣିବାକୁ ଚାହିଁବୁ ଆଜି ସ୍ୱାଧୀନତା ଦିବସ କ'ଣ ବାସ୍ତବରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଆସିଥିଲେ ସେମାନଙ୍କୁ କ'ଣ ଉଦ୍ବୋଧନ ଦେଉଥିଲେ, ଆଜିକା ଦିନ କେତେ ମହତ୍ତ୍ୱପୂର୍ଣ୍ଣ ରହିଛି? ନାଇଁ, ଆମର ଏହି 77ତମ ସ୍ୱାଧୀନତା ଦିବସ ଅବସରରେ ଆଜି ବ୍ଲକ ପରିସରରେ ଓ ବ୍ଲକ ପାଖାପାଖି ଆମର ଡ୍ରାଇଭର ମହାସଂଘ, ତାପରେ ଆମର ଏହି କଣାସ ପଞ୍ଚାୟତ, ଏଇଥିରେ ଆମେ ପତାକା ଉତ୍ତୋଳନ କଲୁ। ଯେତେ ସ୍କୁଲର ଶିକ୍ଷା ଆମର ଛାତ୍ରଛାତ୍ରୀ ଆସିଥିଲେ ସମସ୍ତଙ୍କୁ ଏଇ ଜାତୀୟତାବାଦ ଶିକ୍ଷା କେମିତି କରିବେ, ଆମ ଦେଶକୁ କେମିତି ଆଗକୁ ଆମେ ନେବା, ସମାଜରେ ଆମେ ଯେଉଁ ଭଲ ସମାଜ ଚାହୁଁଛେ, ଭଲ ମଣିଷ ହେବାକୁ ଚାହୁଁଛେ, ସେ ଭଲ ମଣିଷ ପଣିବା କେମିତି ଆମରି ଠାରୁ ଆରମ୍ଭ ହେବ, ଏହାକୁ ମାନେ ପିଲାମାନଙ୍କୁ ଆମେ ଆଜି ଏଇଭଳି ସଦ୍ବୁଦ୍ଧି ଦେଇକରି ବକ୍ତବ୍ୟ ରଖିବୁ। ଇଏ ଥିଲା ବାସ୍ତବରେ କଣାସ ବିଡ଼ିଓଙ୍କର ପ୍ରତିକ୍ରିୟା, ଯେ ଯେଭଳି ଭାବରେ ଆମେ ଆଲୋଚନା କରିବା କଣାସ ପଞ୍ଚାୟତ ସରପଞ୍ଚଙ୍କ ଠାରୁ, ଯେ ବାସ୍ତବରେ ଆଜ୍ଞା ଆମେ ଦେଖୁଥିଲେ ଆଜି ସ୍ୱାଧୀନତା ଦିବସ ସବୁଠି ଜାତୀୟ ପତାକା ଆକାଶରେ ଉଡୁଛି, ତା ତଳେ ଆମେ ସମସ୍ତେ ଏକତ୍ରିତ ହୋଇଛେ, ଯେ ବାସ୍ତବରେ ଜାତୀୟ ଦେଶ ସ୍ୱାଧୀନତାର ଅନେକ କିଛି ଐତିହାସିକ ଗାଥା ଆମେ ମଧ୍ୟ ବର୍ଣ୍ଣନା କରୁଛେ। ଆମଠୁ ମଧ୍ୟ ଛାତ୍ରଛାତ୍ରୀମାନେ କୁନି କୁନି ପିଲାମାନେ ମଧ୍ୟ ଶିଖୁଛନ୍ତି, ଯେ ବାସ୍ତବ କିନ୍ତୁ ଭିନ୍ନ ଏକ ଢଙ୍ଗରେ ଆପଣ ଏହାକୁ ପାଳନ କରିଛନ୍ତି ଏ ଦିବସଟିକୁ। ବାସ୍ତବରେ ଯେଉଁ ଅଞ୍ଚଳରେ ରହିଥିବା ବୟସ୍କ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ ପାଦ ଧୋଇଦେବା, ତାପରେ ତାଙ୍କୁ ସମ୍ମାନିତ କରିବା, ଇଏ ପ୍ରୟାସ କେମିତି ଥିଲା, ଇଏ ପ୍ରଚେଷ୍ଟା କ'ଣ ପାଇଁ? ଆଜି ଆମର ଦେଶ ସ୍ୱାଧୀନତା ହେଇଛି, ଯେଉଁ ମା ପେଟରୁ ଯେଉଁ ସନ୍ତାନ ଜନ୍ମ ହୋଇକି ସେ ସୀମାରେ ଲଢ଼ୁଛି, ଯେଉଁ ବାପା ତାର ପୁରା ଝାଳ ନାଳ ବହି 20-25 ବର୍ଷ ପିଲାଟାକୁ ପାଳୁଛି, ସେ ଦେଶ ପାଇଁ ଛାଡ଼ୁଛି, ତାଙ୍କରି ମାନଙ୍କର ବାପା ମାଙ୍କର ସେବା କରିବା, ଓ ଯେଉଁମାନେ ମୋତେ ଏ ଜାଗାରେ ବସେଇଥିଲେ ମୁଁ ତାଙ୍କର ଛୋଟ ତାଙ୍କର ସୁଖ ଟିକେ ଦେବା ପାଇଁ, ତାଙ୍କର ଆନନ୍ଦ ଟିକେ ଦେବା ପାଇଁ ମୁଁ ତ ପ୍ରୟାସ ଟିକେ କରିଛି। ଆଜି ସ୍ୱାଧୀନତା ଦିବସ ପାଳନ କଲେ, ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଏକତ୍ରିତ ଲୋକ ହୋଇଥିଲେ, କେତେ ବାସ୍ତବ ପତାକା ତଳେ ଛିଡ଼ା ହୋଇକି କେତେ ନିଜକୁ ଗର୍ବ ଲାଗେ, କାରଣ କାହିଁକି ନା ଜାତୀୟ ପତାକା ହେଉଛି ଆମମାନଙ୍କର ସମସ୍ତଙ୍କର ବି ଗର୍ବ। ନିଶ୍ଚିତ ଭାବରେ ଗର୍ବ ଲାଗେ, ଯେଉଁ ମା ପେଟରୁ ଆମେ ଜନ୍ମ ହେଇଛୁ, ଯିଏ 10 ମାସ 10 ଦିନ ଧରି କଷ୍ଟ କରିକି ଆମେ ଜନ୍ମ ଦେଇଛି, ତାଙ୍କରି ମାନଙ୍କ ସେବା କରିବା ଓ ଜାତୀୟ ପତାକାକୁ ସମ୍ମାନ ଦେବା, ଓ ଜାତୀୟ ପତାକା ତଳେ ରହି ଆଜି ଯେତିକି ବୃଦ୍ଧ ଆଉ ମା ମାଉସୀ ମାନଙ୍କୁ ନେଇ ଯେତିକି ଆମେ ଠିଆ ହେଇ ଆଜି ଇଏ କରିଛୁ, ସେ ଛୋଟିଆ ପ୍ରୟାସଟି କରିଥିଲୁ। କଣାସ ବ୍ଲକର ଅଧ୍ୟକ୍ଷ ରହିଛନ୍ତି ମଧ୍ୟ, ମ୍ୟାଡାମ ଆଜି ସ୍ୱାଧୀନତା ଦିବସ, ଏହା ଭିତରେ ଆପଣମାନେ ଜନପ୍ରତିନିଧିଙ୍କୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ସମସ୍ତେ ଜାତୀୟ ପତାକା ତଳେ ପଞ୍ଚାୟତ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ, ବାସ୍ତବରେ ମାହୋଲ କେମିତି ଥିଲା ଆଉ ଆଜିର ଦିବସଟି କେତେ ମହତ୍ତ୍ୱପୂର୍ଣ୍ଣ? ଆଜିର ଦିନଟି ତ ସମସ୍ତଙ୍କ ପାଇଁ ଆମର ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ, ଯେ ଯେଉଁ ବୀର ଯବାନମାନେ ଆମ ପାଇଁ ଜୀବନ ଦେଇଛନ୍ତି, ଆମେ ଆଜି ଏଇ ଜାଗାରେ ଠିଆ ହୋଇଛି, ଯେତିକି ଆମର ସ୍ୱାଧୀନତା ପାଇଁ ଜୀବନ ଦେଇଥିଲେ ସେମାନଙ୍କ ପାଇଁ ଆମେ ଆଜି ଆମେ ତାଙ୍କୁ ଆଜି ନମସ୍କାର କରି ଆମେ ତାଙ୍କୁ ସ୍ମରଣ କରିବା। ଆଜି ଆଜି ଦିନଟି ହେଉଛି ସ୍ମରଣର ଦିନ। ଆଜି ଏଇଠି ଯେଉଁ ଆମର ଭଗିବାବୁ କରିଛନ୍ତି, ବହୁତ ଭଲ କରିଛନ୍ତି, ଭଲ ଲାଗିଲା ଆଉ ଭଲରେ ବି ହେଇଛି। ନିଆରା ପ୍ରଚେଷ୍ଟା ଥିଲା ବାସ୍ତବରେ, ଯେଉଁ ବୟସ୍କ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି, ବୃଦ୍ଧ ବୃଦ୍ଧାମାନେ, ସେମାନଙ୍କୁ ପାଦ ଧୋଇଦେବା, ଚନ୍ଦନ ଟିକେ ସିନ୍ଦୁର ଟିକେ ଲଗାଇଦେବା ଏବଂ ତାଙ୍କୁ ନୂତନ ବସ୍ତ୍ର ତାଙ୍କୁ ଟିକେ ଉତ୍ତରୀୟ ଭାବରେ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରିବା, ଇଏ ନିଆରା ପ୍ରୟାସ କେମିତି ଦେଖନ୍ତି? ବହୁତ ଭଲ ଲାଗିଲା, ବହୁତ ଭଲ କରିଛନ୍ତି, ଯେଉଁଟାକି ମାନେ ଆମ କଣାସ ବ୍ଲକରେ ମଧ୍ୟ ଆଜି ପ୍ରଥମ ହେଲା ଭଗି ଆମର ଯାହା କରିଛନ୍ତି, ଏଇଟା କରିବା ଆମର ନିହାତି କରିବା କଥା, ସେ କରିଛନ୍ତି, ବହୁତ ଭଲ ହେଇଛି। ନିଶ୍ଚିତ ଭାବରେ ଇଏ ଥିଲା ବାସ୍ତବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କଣାସ ସରପଞ୍ଚଙ୍କର ଏବଂ କଣାସ ବ୍ଲକର ଅଧ୍ୟକ୍ଷଙ୍କର ଏବଂ ସେପଟେ କଣାସର ବ୍ଲକ ବିଡ଼ିଓଙ୍କର ପ୍ରତିକ୍ରିୟା ଥିଲା। ବାସ୍ତବରେ ଆଜି ସ୍ୱାଧୀନତା ଦିବସ, ଆଜିକା ଦିନ ହିଁ ସ୍ମରଣୀୟ ଦିନ, ଆଜି ହିଁ ଯେଉଁ ଦେଶ ସ୍ୱାଧୀନତାରେ ଯେଉଁ ମହାପୁରୁଷମାନଙ୍କର ବଳିଦାନ ଥିଲା ସମସ୍ତଙ୍କୁ ଆଜି ମନେ ପକାଉଛନ୍ତି ସମସ୍ତେ, ଏବଂ ଯେଉଁ ବୀର ଯବାନମାନେ ଆଜି ଦେଶ ମାତୃକା ପାଇଁ ମଧ୍ୟ ସୀମାରେ ମଧ୍ୟ ଶହୀଦ ହୋଇଯାଇଛନ୍ତି, ସେମାନଙ୍କୁ ମନେ ପକାଇ ଆଜି ଏ ଜାତୀୟ ପତାକା ତଳେ ସମସ୍ତେ ଏକତ୍ରିତ ହୋଇଛନ୍ତି। କଣାସ ବ୍ଲକରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।